ଯୁବ ଏସିଓ ସୌମ୍ୟରଞ୍ଜନ ମହାପାତ୍ରକୁ ମୃତ୍ୟୁକୁ ମାସେ ପୂରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କୌଣସି ମିଳିନ ହିଁ ସତ୍ୟତା, କିନ୍ତୁ ଆରି ଭିତରେ ଆମେ କହିପାରିବା ଆଜି ହିଁ କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କ କ୍ୱାର୍ଟରକୁ ଯାଇ ଛାନଭିନ୍ କରିଛି। 2.5 ଘଣ୍ଟାର ଛାନଭିନ୍ ପରେ ସାଇଣ୍ଟିଫିକ୍ ହାତରେ ବହୁତ କିଛି ତଥ୍ୟ ଲାଗିଛି, ଯାହା ବର୍ତ୍ତମାନ ପରୀକ୍ଷାଗାରକୁ ପଠାଯାଇଛି, ଯାହା କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ କୁହାଯାଇଛି। ତ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ 3 ଜଣ ରହିଛନ୍ତି, ପ୍ରଥମ 3 ଜଣଙ୍କୁ ଯେତେବେଳେ ଆଙ୍ଗୁଳି ଉଠିଥିଲା ଆମେ କହିପାରିବା ବିଦ୍ୟା ଭାରତୀୟ, ତା ସହିତ ଡିଏଫ୍ଓ, ତାପରେ ରୁଷିଆ ଯିଏ ମନ୍ମଥ କୁମ୍ଭ ରହିଛନ୍ତି, ନିଶ୍ଚିତ ଭାବରେ ପାଲଖାମୁଣ୍ଡିରେ ଡିଏଫ୍ଓ ଆଉ ମନ୍ମଥ କୁମ୍ଭକୁ ଜେରା କରିବାର ସମ୍ଭାବନା ରହିଛି। କାରଣ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ କହିଛି ଯେ ପୁରା ରୁଟ୍କୁ ଯିବ, ରୁଟ୍ରୁ ହିଁ ସବୁକିଛି ପ୍ରମାଣ ସହ ତଦନ୍ତ କରାଯିବ, ସେଥିପାଇଁ ନିଶ୍ଚିତ ଭାବରେ ଆଶା କରାଯାଉଛି ଡିଏଫ୍ଓକୁ ଆଉ ମନ୍ମଥ କୁମ୍ଭକୁ ନିଶ୍ଚିତ ଭାବରେ ଜେରା କରାଯିବ। ତାପରେ ଆମେ କହିବା ଜଙ୍ଗଲ ମନ୍ତ୍ରୀଙ୍କ କଥା, କାରଣ ଜଙ୍ଗଲ ମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଥିଲେ ସୌମ୍ୟଙ୍କ ବାପା, ଆ ଭିତରେ ରହିଛି କିଛି ସମ୍ପୃକ୍ତି ଜଙ୍ଗଲ ମନ୍ତ୍ରୀଙ୍କର, କାରଣ ରାତି ଅଧିଆ ଜଙ୍ଗଲ ମନ୍ତ୍ରୀଙ୍କର ଇସ୍ତଫା ବଦଳି ହୋଇଯାଇଥିଲା। ତ ତାକୁ ନେଇ ବର୍ତ୍ତମାନ ବହୁତ ଜୋରେ ଚର୍ଚ୍ଚା ଲାଗି ରହିଥିଲା, କାରଣ ଡିଏଫ୍ଓର ତାଙ୍କର ଯେଉଁ ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍ ସହିତ ସମ୍ପର୍କ ରହିଥିଲା, ତା ସହିତ ଆମେ କହିପାରିବା ଡିଏଫ୍ଓ ନିଜେ ଜଙ୍ଗଲ ମନ୍ତ୍ରୀଙ୍କୁ ହ୍ୱାଟ୍ସଆପ୍ ଚାଟ୍ କରିଥିଲେ, ଯାହା ପୋଲିସ ହାତରେ ଲାଗିଥିଲା। କିନ୍ତୁ କ'ଣ ହ୍ୱାଟ୍ସଆପ୍ ଚାଟ୍ କରିଥିଲେ କିନ୍ତୁ ପୋଲିସ କହିନଥିଲା। ନିଶ୍ଚିତ ଭାବରେ ଏସବୁ ଉପରୁ ପରଦା ଉଠିବ କି ନାହିଁ ବର୍ତ୍ତମାନ ସମସ୍ତଙ୍କର ନଜର। କ୍ରାଇମବ୍ରାଞ୍ଚ ଟିମ୍ ଜଙ୍ଗଲ ମନ୍ତ୍ରୀଙ୍କୁ ଜେରା କରିବ କି ତଦନ୍ତ କରିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାହିଁକିନା ଯେହେତୁ ଆମେ କହିପାରିବା ପ୍ରଥମ ସେ ରୁଟ୍ରୁ ଯିବ, ପ୍ରଥମ ଆମେ କହିପାରିବା ମେ ବି ସେ ଡିଏଫ୍ଓକୁ ଜେରା କରିପାରନ୍ତି, ଯେହେତୁ ପାଲଖମଣ୍ଡି ଯାଇଛନ୍ତି ଡିଏଫ୍ଓ ଜେରା ହୋଇପାରନ୍ତି। ତାପରେ ଧୀରେ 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 ପ୍ରୋସେସ୍ ଷ୍ଟାର୍ଟ କରିବେ, ତାପରେ ଜଙ୍ଗଲ ମନ୍ତ୍ରୀଙ୍କୁ ଜେରା କରାଯାଉଛି କି ନାହିଁ ବର୍ତ୍ତମାନ ବି ସମସ୍ତଙ୍କର ସନ୍ଦେହ ଘେରରେ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ସେ ମନ୍ତ୍ରୀ ପଦରେ ଅଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ରୁଟ୍କୁ ଯେଉଁ କହିଛି ଯିବ, ନିଶ୍ଚିତ ଭାବରେ କ'ଣ ଜଙ୍ଗଲ ମନ୍ତ୍ରୀଙ୍କ ପାଖକୁ ଯିବ ନା ତଦନ୍ତ ସେମିତି ରହିଯିବ? ତ ସେଇଟା ହିଁ ସମସ୍ତଙ୍କର ଅପେକ୍ଷା, ସାରା ରାଜ୍ୟର ଅପେକ୍ଷା, ସାରା ଓଡ଼ିଶାବାସୀ ହିଁ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଏହିସବୁ ବିଷୟରେ ଆପଣ ଜାଣିବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ, ତା ସହିତ ମଧ୍ୟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।